ଆଜି ହେଉଛି ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ। ଆଜିର ଏହି ଦିବସଟି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବାରୁ କୋଣାର୍କର ପ୍ରିୟଦର୍ଶିନୀ ଇକୋ ରିସର୍ଟ ପରିସରରେ ଆୟୋଜିତ ହୋଇଥିଲା ଏକ ଆଲୋଚନାଚକ୍ର ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ପ୍ରିୟଦର୍ଶିନୀ ଇକୋ ରିସର୍ଟ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ନେହେରୁ ଯୁବକେନ୍ଦ୍ର, ସମ୍ଭାବନା ଓଡ଼ିଶା ଓ କୋଣାର୍କ ପରିବାରର ମିଳିତ ସହଯୋଗରେ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ନେହେରୁ ଯୁବକେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ, ସମ୍ମାନୀୟ ଅତିଥି ଭାବରେ ଟୁନିଲତା ନାୟକ, ସମ୍ଭାବନା ଓଡ଼ିଶାର ବିଦ୍ୟୁତ୍ ପ୍ରଭା ମହାପାତ୍ର ଓ ଯୁବ ପରିବେଶବିତ୍ ସରୋଜ କୁମାର ଜେନାଙ୍କ ସହ ଶିକ୍ଷାବିତ୍ ରାମକୃଷ୍ଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପୀଠରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମେ ସମାଜ ପ୍ରତି ମହିଳାଙ୍କ ଅବଦାନକୁ ନେଇ ଏକ ଆଲୋଚନାଚକ୍ର ଓ ପରେ ସମାଜର ବିଭିନ୍ନ କ୍ଷେତ୍ରରେ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ମହିଳାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଦିଆଯାଇଥିଲା। ପରିଶେଷରେ ଭୁବନେଶ୍ୱରରୁ ଆସିଥିବା ବିଶିଷ୍ଟ ଓଡ଼ିଶୀ ନୃତ୍ୟଶିଳ୍ପୀ ରତ୍ନା ପଦ୍ମଙ୍କ ଦ୍ୱାରା ଓଡ଼ିଶୀ ପରିବେଷଣ ଓ ପରେ ପୁରୀରୁ ଆସିଥିବା ଜିମ୍ନାଷ୍ଟିକ୍ ସୁନିତା ମାଝୀ ଓ ତାଙ୍କ ଟିମ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶାନ୍ତ, ସରଳ ଓ ସବୁଜ ବନାନୀରେ ଭରା ପ୍ରିୟଦର୍ଶିନୀ ଇକୋ ରିସର୍ଟ ପରିସରରେ ପ୍ରଥମ କରି ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳାମାନେ ବେଶ୍ ଉତ୍ସାହିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।